ହଟିବ ଜବରଦଖଲ, ସୁନ୍ଦର ଦେଖାଯିବ ଖଣ୍ଡଗିରି ପାହାଡ଼। ଖଣ୍ଡଗିରି ଗୁମ୍ଫା ଆଗରେ ଦୀର୍ଘ ଦିନରୁ ରହିଛି ବେଆଇନ ଜବରଦଖଲ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଖଣ୍ଡଗିରି ଗୁମ୍ଫା ଆଗରେ ଅସ୍ଥାୟୀ ଭାବେ ନିର୍ମିତ ହୋଇଥିବା ସେଡ୍, ରୋଷେଇ ଘର ହଟାଇବାକୁ ନିର୍ଦ୍ଦେଶ। ଏହାସହ ଖଣ୍ଡଗିରି ପାଦଦେଶରେ ଥିବା ସ୍ଥାୟୀ ଜବରଦଖଲକୁ ଭାଙ୍ଗିବେ ରାଜ୍ୟ ସରକାର। ଏ ସମସ୍ତ କାର୍ଯ୍ୟ ଦୁଇ ମାସ ମଧ୍ୟରେ ସମାଧାନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅସ୍ଥାୟୀ ଭାବରେ ବା ସ୍ଥାୟୀ ଭାବରେ ନିର୍ମାଣ ହୋଇଥିବା ଯେଉଁ ସେଡ୍ କଥା କୁହନ୍ତୁ, ଘର କଥା କୁହନ୍ତୁ, ଏହାକୁ କେମିତି ଉଚ୍ଛେଦ କରାଯିବ ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି। ଚିତ୍ର ଦେଖାଇବାକୁ ଚାହିଁବି। ଏ ଦେଖୁଛନ୍ତି ଆପଣ ଯେଉଁ ଖଣ୍ଡଗିରିର ଯେଉଁ ଗୁମ୍ଫା ରହିଛି, ଯେଉଁ ଗୁମ୍ଫା ଆଗରେ ଅସ୍ଥାୟୀ ଭାବରେ ସେଡ୍ ନିର୍ମିତ କରାଯାଇଛି, ଘର ନିର୍ମିତ କରାଯାଇଛି, ଯେଉଁ ରୋଷେଇ ଘର ନିର୍ମିତ କରାଯାଇଛି, ତାକୁ କେଉଁଭଳି ଭାବରେ ଜବରଦଖଲ ଉଚ୍ଛେଦ କରାଯିବ ସେ ନେଇକି ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି। ଏଇଥିପାଇଁ କି ଯେ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହାକୁ ଉଚ୍ଛେଦ କରାଯାଉ, ଏହାକୁ ନେଇକି ମଧ୍ୟ ରିଟ୍ ପିଟିସନ୍ ମଧ୍ୟ ଦାଖଲ କରାଯାଇଥିଲା। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଖଣ୍ଡଗିରିର ଗୁମ୍ଫା ଆଗରେ। ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖଣ୍ଡଗିରି ପାହାଡ଼ ଉପରେ ମା' ବାରଭୁଜା ମନ୍ଦିର ରହିଛି, 60-70 ଖଣ୍ଡ ଗାଁର ଇଷ୍ଟ ଦେବୀ। ପ୍ରତିବର୍ଷ ମାଘ ମେଳା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ରାଜ୍ୟରୁ ସାଧୁସନ୍ଥମାନେ ଆସନ୍ତି। ସାଧୁସନ୍ଥମାନଙ୍କ ରହିବା ପାଇଁ ଆଶ୍ରମ କରାଯାଇଛି। ଯଦି ଆମ ଆଶ୍ରମ ଓ ରୋଷେଇ ଘର ଭାଙ୍ଗିବେ ତେବେ ଜୈନ ସିଦ୍ଧ ଭଙ୍ଗାଯାଉ। ଯଦି ତାହା ପ୍ରଶାସନ ନ କରନ୍ତି ତେବେ ବିରୋଧ ଉଗ୍ର ରୂପ ନେବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର ରଘୁନନ୍ଦନ ମହାନ୍ତି। ଜୈନମାନେ ଯେଉଁ କେସ୍ କରିଛନ୍ତି ଏସଆଇ ବାବୁ ଯେ ଆମର ଭାଙ୍ଗି ଦିଆଯାଉ, ତାଙ୍କର 4 ଡିସିମିଲ୍ ଜାଗା, ଆମର 12 ଡିସିମିଲ୍ ଜାଗା, ପଟା ଅଛି, ପେପର ବି ଅଛି। ସିଏ ଯଦି 10ଟା ମନ୍ଦିର କରିପାରିଲେ, 10ଟା ଘର କରିପାରିଛନ୍ତି ତାଙ୍କର ସାଧୁସନ୍ଥମାନଙ୍କ ପାଇଁ, ଆମେ କ'ଣ ଟିଣ ପକାଇକି ଏଠି ଯଜ୍ଞଖଣ୍ଡ କରୁଛୁ କି ରୋଷେଇ ଘର କରୁଛୁ, ଏଇଟା କ'ଣ ଅପରାଧ? ତାଙ୍କ ପାଇଁ ଅପରାଧ ନୁହଁ। ହାଇକୋର୍ଟ ତ ଅର୍ଡ଼ର ଦେଇଛି, ଆମେ ଆଉ କିଛି କରିବୁ, ସମସ୍ତ ସମ୍ମାନ ଦେବେ ହାଇକୋର୍ଟକୁ। ଜୈନମାନଙ୍କର ଏଠି କିଛି ନଥିଲା, ସେ ପାହାଡ଼ ଯେଉଁ ଦେଉଳ ସେଇଟା ହେଉଛି ଅନନ୍ତକେଶ୍ୱରୀଙ୍କର। 1912 ମସିହାରେ ଅନନ୍ତକେଶ୍ୱରୀ ଯାଇଛନ୍ତି ଜାଗମରା, ସେ ବାରଭୋଜୀ ପାଖକୁ ଆସନ୍ତି ଯାତ୍ରାକୁ, ଏଇଠି ଠାକୁରାଣୀ ପାଖକୁ ଆସନ୍ତି, ଆଉ ରାଣୀ ହସ୍ପୁରୁ ଯାଆନ୍ତି। ଆମର ମ୍ୟୁନିସିପାଲିଟି ତାଙ୍କୁ 2 ଲକ୍ଷ ଟଙ୍କା ଦେଉଛି, 5,000ରୁ 2 ଲକ୍ଷ ଟଙ୍କା ଦେଲାଣି। ଯଦି ଠାକୁରଙ୍କ କଥା ସତ ନୁହେଁ, ସେ 2 ଲକ୍ଷ ଟଙ୍କା ଦେଇ ଏଇଠିକି ଆସେ। ସାଧୁସନ୍ଥମାନଙ୍କ ରହିବା ନିମନ୍ତେ କିଛି ଗାଁରୁ ପଇସା ଆଦାୟ ହେଲା, ଠାକୁରଙ୍କ ଯାହା ବଳିଥିଲା ଗୋଟେ ଆଶ୍ରମ ଘର କରାହେଇଛି। ତାଙ୍କର ଯଦି 9 ଡିସିମିଲ୍ ଆଶ୍ରମ ଘର 3 ଏକର ଜାଗା ମାଡ଼ି ବସିଲେଣି ପାହାଡ଼ରୁ କରି, ଆମେ ଆଶ୍ରମ ଘରଟା ଭାଙ୍ଗିଦେବେ? ତାଙ୍କ ଆଶ୍ରମ ଗୋଟେ ଆଇନ ଗୋଟାଏ ନା, ତାଙ୍କ ଆଶ୍ରମ ଘର ଭଙ୍ଗା ହେବ। ଜବରଦଖଲ ହଟିବାକୁ ନେଇ ବିରୋଧ ଦେଖାଦେଇଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।